ଆମ ଗାଁ ଲେଫ୍ଟ କେନାଲ ପାଖାପାଖି 2 ବର୍ଷ ହେଲା ସେଠି ଭୁଳ ପଡ଼ିଲାଣି, ସମସ୍ତେ ଜାଣିଛନ୍ତି, ଡିପାର୍ଟମେଣ୍ଟ ଜାଣିଛି, ଇରିଗେସନ୍ ଡିପାର୍ଟମେଣ୍ଟ ଜାଣିଛି, ଅଥଚ ୟା ପ୍ରତି କେହି ଦୃଷ୍ଟିଗୋଚର ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ସେ କଥା ବି ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ, ଆମେ ବି ବୁଝିପାରୁନୁ ଯେ ଏଇ ଲେଫ୍ଟ କେନାଲକୁ କହୁଛନ୍ତି ଏସିଆ ମହାଦେଶର ଗୋଟେ ବଡ଼ କେନାଲ, ଯେଉଁଟାକି ଆମ ଗାଁରେ ଯେଉଁ ଆକୁଡ଼େଟ୍ଟା ହେଇଛି ସେଇଟା ଏସିଆ ମହାଦେଶର ବି ବଡ଼ ଆକୁଡ଼େଟ୍, ଯେଉଁଟାକି କେଉଁଠି ନା ଆମର ଇଣ୍ଡିଆ ଭିତରେ ଏଡ଼େ ବଡ଼ ଆକୁଡ଼େଟ୍ କେଉଁଠି ହେଇନି। ତା ସତ୍ତ୍ୱେ ବି ଏଠି ଏତେ ହାଇ ଫିଲିଂ, 52 ଫୁଟ ଫିଲିଂ କେନାଲର ବେସ୍ ହେଇଛି, 52 ଫୁଟ ଫିଲିଂ ପରେ, 52 ଫୁଟ ଫିଲିଂ ପରେ ହିଁ ଦୁଇ ସାଇଡ୍ ବ୍ୟାଙ୍କ ଆମର ତିଆରି ହେଇଛି। ଏତେ ହାଇ ଫିଲିଂ ଏରିଆରେ ଟୋଟାଲ ପ୍ରୋଟେକ୍ସନ କିଛି ନାହିଁ, ଲାଇନିଂ ନାହିଁ, କିଛି ନାହିଁ, ୱିଦାଉଟ୍ ଲାଇନିଂରେ ଏତେ ବର୍ଷ ହେଲା ପାଣି ଚାଲିଛି, ଫୁଲ୍ ପାଣି ରଖାଯାଇଛି କେନାଲରେ। ତେଣୁ ଡିପାର୍ଟମେଣ୍ଟ ଜାଣିଛି, ପାଖାପାଖି ବର୍ଷେ ଉପରେ ହେଲାଣି ସେ ଭୁଳ ପଡ଼ିଛି, ସେ ଜାଣିଛନ୍ତି, ବହୁତ ଆଙ୍ଗେଲରୁ ତାଙ୍କୁ ଖବର ଯାଇ ଏମାନେ ଯାହା ବି ଆପ୍ରୁଭାଲ୍ ପଠାଉଛନ୍ତି ସେ ଆସି କିଛି ସେ କର୍ଣ୍ଣପାତ ସେ କରୁନାହାନ୍ତି। ଏଥିରେ ଆଫେକ୍ଟ ହେଉଛି ଲେମ୍ବୁପାଳ ସାହି, ସେପଟେ ଆମର ନୂଆ ଶବର ସାହି, ବହୁତ ବିଲବାଡ଼ି ପୁରା ନଷ୍ଟ ହୋଇସାରିଲାଣି ଅଲରେଡ଼ି। ତେଣୁ ୟା ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ। ବହୁତଲା ଗୋଟେ ଭୁଳ ପଡ଼ିଥିଲା, ସେଠି କେହି ଦୃଷ୍ଟି ଦେଇନାହାନ୍ତି ଅଫିସରମାନେ। ଆମେ ବି 2-3 ଥର ଯାଇ ତାଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ଏଇଟା ଗୋଟେ ଭୁଳ ହେଇଛି, ଜଲ୍ଦି ଏହାର ଗୋଟେ କାମ କରିକି ରିପ୍ୟାରିଂ କରନ୍ତୁ। ଆମ କଥା ସେ ଶୁଣିଲେଣି, ଫଳରେ ଆଜି କେନାଲ ଭାଙ୍ଗି ଯାଇକି ଆମର ଜମିବାଡ଼ି ସବୁ ପୋତି ହୋଇଗଲା। ଆଗାମୀ ଦିନରେ ଆମ ଗାଁ ବି ଅଛି କେନାଲ ତଳେ, ଆମକୁ ବି ଡର ଲାଗୁଛି କେଉଁଦିନ କେନାଲ ଭାଙ୍ଗିଗଲେ ଆମ ଘରଦ୍ୱାର ବି ଭାସିଯିବ। ତେଣୁ ଏହାର ବିଧିବଦ୍ଧ ଗୋଟେ ତଦନ୍ତ କରାଯାଉ ଆଉ।